ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି? ମାନସ ରଞ୍ଜନ ସିଂ, ଅସୁରେଶ୍ୱର, କଟକ। ଅସୁରେଶ୍ୱର, ରାମନବମୀ, ହଁ, ଆଳି ଝୁଲଣ, ବଢ଼ିଆ କଥା ମନେ ପଡ଼ିଯାଉଛି, ପୁରସ୍ତମ ଚନ୍ଦନ। ଆଚ୍ଛା ହଉ, ସାର୍, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ। ସାର୍, ମୋର ତ ବହୁତ ଅନୁଭୂତି ଅଛି, ସେଥିପାଇଁ ତ ଗୋଟେ କହିବାକୁ ଯାଉଛି। ମୁଁ କୋରୋନା ଟାଇମ୍ରେ ଆସିଥାଏ, ଯେଉଁଟା ବୁଢ଼ୀ ମା ଆମର ସିରିୟସ୍ ଥାନ୍ତି, ତାଙ୍କୁ 94 ବର୍ଷର ସେ ବୟସରେ ସେ ଏକ୍ସପାୟାର୍ଡ଼ କଲେ। ଏଇ ଆଜିକି 6 ମାସ ହେଇଗଲା ସେ ଏକ୍ସପାୟାର୍ଡ଼ କରିଛନ୍ତି। ସିଏ ଆମକୁ କହିଲେ, ସିଏ ସବୁବେଳେ ଖାଲି ଜଗନ୍ନାଥ ଜଗନ୍ନାଥ ହୁଅନ୍ତି ସବୁବେଳେ। ଆମ ଘରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ବି ଅଛନ୍ତି, ଆଣ୍ଠୁଆ ଗୋପାଳ ବି ଅଛନ୍ତି, ସବୁ ଠାକୁର ଦେବାଦେବୀ ଅଛନ୍ତି, ପୂଜା ହୁଅନ୍ତି। ସିଏ କିନ୍ତୁ ହଠାତ୍ କହିଲେ ଦିନେ, କହିଲେ ଆଉ ମୋ ପାଇଁ ଯାଅ ଯିବ ଆଉ ପୁରୀରୁ ଅବଢ଼ା ନେଇକି ଆସିବ। କୋରୋନାରେ ସବୁ ବନ୍ଦ ଥାଏ। ମୁଁ, ମୋ ଦିଦି, ମୋ ମିସେସ୍ ଆମେ ଆସିଲୁ ଅବଢ଼ା ପାଇଁ, କିନ୍ତୁ ହେଲା କେଉଁଠି ଅବଢ଼ା ମିଳିଲାନି। ଆମେ ପାର୍କିଂ ବି ନଥିଲା, ରୋଡ଼ ଉପରେ ଗାଡ଼ି ରଖିଛୁ, କାର୍ ରଖିଲୁ। କାର୍ ରଖୁ ରଖୁ ଆମକୁ ସିଏ କହିଲେ, ସଡ଼ନ୍ ଆମକୁ ଜଣେ ଇଏ କଲୁ, ଇଏ ଗାଡ଼ି ଗୋଟେ ବ୍ୟାଟେରୀ ଗାଡ଼ି ଠିକ୍ କଲୁ ଆସିବା ପାଇଁ ମନ୍ଦିର ପାଖକୁ। ଗୋଟେ କଳା ଲୋକ ଗୋଟେ ରିକ୍ସାରେ ଆସିଲେ, କହିଲେ ଆସନ୍ତୁ ମୋ ରିକ୍ସାରେ। ମୁଁ ଆଉ ମୋ ଦିଦିକିନା ସେ ରିକ୍ସାରେ ବସିକି ଆସିଲୁ, କିନ୍ତୁ ବସିକି ଆସିଲୁ, କିନ୍ତୁ ସେ ରିକ୍ସାବାଲା ମୁଁ ବହୁତ ଖୋଜିଲି, ମାନେ ନେଇ କେଉଁଠି ଅବଢ଼ା ପାଇବୁ ବୋଲି ଆମକୁ ଦେଲେ, କିନ୍ତୁ କେଉଁଠି ବି ଅବଢ଼ା ମିଳିଲାନି। ଆମେ ଯେଉଁ ଦ୍ୱାର ମୁଁ ପଟେ ଗଲୁ ସେଇଠି ବନ୍ଦ ହେଲା। ସେ ପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ମୁଣ୍ଡିଆଟି ମାନିନଥାଉ। ଆମେ କହିଲୁ ସାରା ଜୀବନ ଯିଏ ତୁମକୁ କହିକି ଜଗନ୍ନାଥ ଜଗନ୍ନାଥ ତାଙ୍କ ଜୀବନ ବିତେଇ ଦେଲେ, ଶେଷ ସମୟରେ ତୁମ ଅବଢ଼ା ଟିକେ ସେ ପାଇପାରିବେନି? ଏଇ କଥା ହେଲା ବେଳକୁ ଉତ୍ତର ଦ୍ୱାର ମୋର ପଟେ ଆସିଲୁ, ସେପଟେ ବାଟ ବନ୍ଦ ଥିଲା। ପୁଣି ବୁଲିକି ଆସିଲା ବେଳକୁ ଗୋଟେ କଳା ଲୋକ ଠିଆ ହେଇଥାନ୍ତି ଅବଢ଼ା ଧରିକି। ସେ ଆମକୁ କହୁଛନ୍ତି, ଆରେ ତତେ ମୁଁ କେତେବେଳେ ଅପେକ୍ଷା କରିଛି, ତୁ ଯେତେ ଜଲ୍ଦି ପାର କେତେ ନେଇକି ଯା ଅବଢ଼ା, ତୁ କାହିଁକି ତୁ ଏତେ ଡେରି କେଉଁଠି କ'ଣ ପାଇଁ କଲୁ? ଏତିକି କହିଲା ପରେ ସେ ନିଜେ ଗୋଟେ ଗୁପଚୁପ୍ ଦୋକାନ ଜରି ଆଣିକି ଆମକୁ ଦେଲେ ଅବଢ଼ା ପୁରେଇକି, ମୋ ଦିଦିକି ଆଉ ମୋତେ। କହିଲେ ସିଧା ଆକୁ ନେଇକି ଘରକୁ ଯା, ପଳା। ମୁଁ ତା ଘରକୁ ନେଇକି ଯାଇଥିଲି, ଆଉ ସେଇଠି ସେତେବେଳେ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା ବି କରିଥିଲି। ବହୁତ ରାଗିକି ପାଟି ଗାଳି ବି କରିଥିଲୁ, ତାପରେ କ୍ଷମା ପ୍ରାର୍ଥନା ବି କଲୁ ଯେ ପ୍ରଭୁ ତୁ ଦୁନିଆରେ ଅଛୁ, ସିଏ ତୋ ଲାଗି ଏତେ ଭକ୍ତି କରିଛୁ ବୋଲି ତା ଲାଗି ଆଜି ଅବଢ଼ା ପାଇଲୁ। ନିଶ୍ଚିତ ଭାବରେ ସେ ସମୟର କଥାକୁ ଯେତେବେଳେ ମନେ ପଡ଼ିଯାଉଛି, ତାଙ୍କର ମାନେ ମାନେ କୋହ ସମ୍ଭାଳି ପାରୁନାହାନ୍ତି, ଭାବରେ ଗଦଗଦ ହେଇଯାଉଛନ୍ତି। ଆଗ ଗାଳି ଦେଇଛନ୍ତି ନା, କାରଣ ମହାପ୍ରଭୁ ଗାଳି ଶୁଣିବାକୁ ଭାରି ଭଲ ପାଆନ୍ତି। ତାଙ୍କୁ ବେଦ ମନ୍ତ୍ର ପଢ଼ିକି ଯଦି ଡାକିବେ, ସବୁ ମୋ କାନରେ ବ୍ରହ୍ମା ବେଦ ପଢ଼ି ପଢ଼ିକି ମୋତେ ମୋ କାନ ଦାବଦା କରିସାରିଲେଣି, ସେଥିପାଇଁ ମୋ କାନ ଆଉ ଦେଖାଯାଉନି। କିନ୍ତୁ ଯେତେବେଳେ ଗାଳି ଦେବେ, ଗୋପୀଙ୍କଠୁ ଗାଳି ଖାଇଛନ୍ତି, ଗାଳି କାହିଁକି ଦେଉଛି, ଆର କ'ଣ ହେଲା, ଇଏ ତ ଏମିତି ଗାଳି ଦେବ, ଆହୁରି ଏଇଟା ଗୋଟେ ପଲ୍ୟୁସନ୍ ହେଇଯିବ, ଦେ ତା କଥା ଟିକେ ଶୀଘ୍ର ଶୁଣିଦେବା। ହଁ, ଗର୍ବ ଶୁଣ ସହିପାରନ୍ତିନି। ତେଣୁ ସାର୍ ଗାଳି ଦେଲେ, ଦେଖିଲେ ପିଲାଟା ଗାଳି ଦେଲାଣି, ଆଉ ପୁଣି ଗୋଟେ ଭକ୍ତ ପାଇଁ ଗାଳି ଦେଉଛି, ତା ନିଜ ପାଇଁ ନୁହଁ। ତେଣୁ ମହାପ୍ରସାଦ ଜୀବନ ସେ ମାନେ ଜଗନ୍ନାଥ ଜଗନ୍ନାଥ ହେଇକି ହିଁ ଯାଇଛନ୍ତି। କାରଣ ଆମ ଅସୁରେଶ୍ୱର ବି ଦଧିବଞ୍ଜୁ ମନ୍ଦିର ଅଛନ୍ତି, ସେଠିକି ବି ସେ ସବୁବେଳେ ଯାଆନ୍ତି। ମାନେ ଶେଷ ସମୟ ପର୍ଯ୍ୟନ୍ତ ବି କାର୍ତ୍ତିକ ମାସ ହେଲେ ରାତି 4ରୁ ସେଠି ଗାଧେଇକି ମାନେ ଦାଣ୍ଡ ଓଳାଓଳି ଠାକୁରଙ୍କ କତିକି ଯିବା, ଦାନ ଧର୍ମ ତାଙ୍କର ସବୁ କରନ୍ତି। କିନ୍ତୁ ଶେଷ ସମୟରେ ମୁଁ ବି ଏବେ ସେ ତାଙ୍କ ଜୀବନ ଯିବାକୁ ବି ଥିଲା 15 ଦିନ। ମୁଁ ଆସିଥିଲି ପୁରୀ, ମୁଁ ଆସିଥିଲି କଣାସ, ମୋର ଗୋଟେ କାମ ଥିଲା କଣାସରୁ। ମୁଁ କହିଲି ଜଗନ୍ନାଥ କତିକି ଯିବି ନେଇକି, ଯେଉଁଟାକି ସେ ଦାନା ଛାଡ଼ି ଦେଇଥିଲେ ମାସେ ହେଲାଣି, କିନ୍ତୁ ମୁଁ ଆସିଥିଲି ଟଙ୍କ ତୋରାଣୀ ନେଇଥିଲି ଏଇ 6 ମାସ ପୂର୍ବରୁ ମନ୍ଦିରରୁ, ଅବଢ଼ା ନେଇକି ଯାଇଥିଲି। ଶେଷ ସମୟରେ ତାଙ୍କୁ ଟଙ୍କ ତୋରାଣୀ ନିଜ ହାତରେ ପେଇ ଦେଇଥିଲି, ଅବଢ଼ା ବି ମୁଠାଇ ଖୋଇ ଦେଇଥିଲି। ସେଇଟା ଯେଉଁଟା ତାଙ୍କ ଶେଷ ଖାଇବା ଥିଲା। ଶେଷ ପର୍ଯ୍ୟନ୍ତ ମୁଁ ପଚାରିଛି, ଆଉ କ'ଣ ତମ ମାମା ଖାଇବ? ନା ନା, ତୁ ତ ଯେତିକି ଦେଇଛୁ ମୁଁ ସେତିକି ଖାଇଛି, ଆଉ କ'ଣଟା ଖାଇପାରିବି? ଜଗା ଯାହା ଭଲ ଜିନିଷ ମୋତେ, ହଁ, କହିଲେ ଜଗା ଯାହା ପଠେଇଛି ମୁଁ ତ ସେଇଆ ଖାଇଲି। ମାନେ ମୋର ପୁରୀ ଆସିବାକୁ ବରାଦ ବି ସେଦିନ ନଥିଲା। ଆଜି ବି ପୁରୀ ଆସିଛି, ମୁଁ ମୋ ମିସେସ୍ ଆସିଛୁ, ଭଣଜା ଭାଣିଜି 4 ଜଣଙ୍କୁ ନେଇକି ଟିକେ ବୁଲେଇବାକୁ, କିନ୍ତୁ ମୋ ମିସେସ୍ର ମୁଣ୍ଡ ବୁଲେଇଲା, ଏଠି ଲାଇନ୍ରେ ଠିଆ ହେଇଛୁ, ତାର ସେନ୍ସ ପଳେଇଲା ଟାଇପ୍ର ହେଇଗଲା। ତ ପାଣି ଛାଟି ଇଏ କରି ବର୍ତ୍ତମାନ ସେ ମନ୍ଦିର ନେଇ ବସେଇଛି। ଆପଣ ଅନୁଭୂତି ଚାଲିଥିଲା, ମୋ ବହୁତ ଇଚ୍ଛା ଥିଲା କହିବା ପାଇଁ। ଆଜି ବି ସକାଳୁ ଭଗବାନ ଜଣେଇଥିଲି, ପ୍ରଭୁ ଯେ ତୋ ବରାଦଟି ଥିବ, ମୁଁ ତ ଅନୁଭୂତି ଆଜି କହିବି। ମୁଁ ଘରେ ବି କହିଛି, ମୁଁ କହିଲି ଦେଖ ଦିନେ ମୁଁ ବି ଏଠି ଠିଆ ହେଇ କହୁଥିବି, ତୁମେମାନେ ବି ଶୁଣୁଥିବ। ସେଇ ଗୋଟେ ଅନୁଭୂତି ହିଁ କହିଲି। ନାଇଁ, ବହୁତ ସୁନ୍ଦର ଅନୁଭୂତି। ଯାହା ହଉ, ଜଣଙ୍କର ଅବସ ଏଇ କିଛି ସମୟ ପୂର୍ବରୁ ଜଣେ ତାଙ୍କର ଅବଶୋଷ ରହିଗଲା, କହିଥିଲେ ଜୟ ଜଗନ୍ନାଥ ଟିଭି ଦେଖିବି, କିନ୍ତୁ ଏମିତି ହେଲା, ଆଉ ସେ ଆଉ ସେତେବେଳେ ଆସିନଥିଲା, ସେ ଚାଲିଗଲେ। କିନ୍ତୁ ଆଉ ଜଣେ ଭକ୍ତ ଯିଏକି ମୁଁ ମହାପ୍ରଭୁଙ୍କ ମହାପ୍ରସାଦ ଖାଇକି ଯିବି, ଆଉ ସତକୁ ସତ ମହାପ୍ରସାଦ ଖାଇଲେ, ତା ଅଳ୍ପ ଦିନରେ ସେ ଯାଇଛନ୍ତି। ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ବର୍ତ୍ତମାନ ସମସ୍ତେ ମଦ ମାଂସ ଲୋଭ ଛାଡ଼ି ଜଗନ୍ନାଥ ପ୍ରେମୀ ହିଁ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ସମସ୍ତେ କୁହନ୍ତୁ, ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଭୋର 4ଟାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ହିଁ ସେଠି ଦେଖିପାରିବେ। ବହୁତ ସୁନ୍ଦର କଥା। ଆପଣ ଦେଖନ୍ତି? ଆଜ୍ଞା, 4ଟା ରାତି ମୁଁ ସକାଳେ ଆସିଲି ବି, ଯେତେବେଳେ ଅସୁରେଶ୍ୱରରୁ ବାହାରିଲି 8ଟା ବାଜି 10 ମିନିଟ୍ ଥିଲା, ସେ ପର୍ଯ୍ୟନ୍ତ ହିଁ ଜୟ ଜଗନ୍ନାଥ ଟିଭି ଦେଖିବାକୁ। ମୁଁ କହିଲି ଆଜି ଏତେ ଭିଡ଼, କ'ଣ କରିବୁ, କେମିତି ଦର୍ଶନ କରିବୁ, ଇଏ କରିବୁ, ପାର୍କିଂ ବି ବନ୍ଦ ଅଛି, ଗାଡ଼ି ରଖିକି ଖାଲି ପାଦରେ ଚାଲି ଚାଲି ବି ଆସିଲୁ ବହୁତ ଦୂର। ତେଣୁ ଆସିଛୁ, ଜଗନ୍ନାଥ ଦର୍ଶନ କରିକି ଯିବୁ ଏବେ। ଆଉ ଆଜି ଆପଣଙ୍କର ବଡ଼ ଭାଗ୍ୟ, ଆଜି ରବିବାର। ଅବଶ୍ୟ ରବିବାର ସବୁଦିନ ଲମ୍ବା ଲାଇନ, ଆଜି ଟିକେ କେମିତି ଭିଡ଼ କମ୍ ଅଛି। ଆଜ୍ଞା, ଟିକେ ଭିଡ଼ କମ୍ ଅଛି। ଆପଣ ଏମିତି ସବୁ ରବିବାର ଆସୁନାହାନ୍ତି, ଭିଡ଼ ଟିକେ କମିବ। ସବୁ ରବିବାର ସମୟ ତ ହେଇପାରିବନି। ଆପଣ ଆସିଲେ ଟିକେ, କାହିଁକିନା ଆପଣ ଆସିଛନ୍ତି ବୋଲି ମୋତେ ଲାଗୁଛି ଆଜି ଭିଡ଼ ଟିକେ କମ୍ ଅଛି। କାରଣ ସତରେ ଗଲା ରବିବାର ଯେଉଁଭଳି ଭିଡ଼ ଥିଲା, କାହିଁକିନା ରବିବାର କ'ଣ କି ସୋମବାରଟା ଛୁଟି ପଡ଼ିଗଲା ତ, ତେଣୁ ଭିଡ଼ ହେଇଗଲା। ଆଉ ସହଜେ ଏଇଟା ବର୍ତ୍ତମାନ ଷୋଳ ପୂଜା ସମୟ, ଅନ୍ୟ ମାନେ ମା ବିମଳାଙ୍କ ଦର୍ଶନ ବି କିଛି ମାନେ ମା ମାନେ କରିପାରିବେନି, ତେଣୁ ସେ ହିସାବରେ ଟିକେ ଭିଡ଼ କମିଛି। ଆଉ ତଥାପି ଭିଡ଼ ଅଛି, ଏମିତି ନୁହଁ କି ଭିଡ଼ ନାହିଁ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଆଜ୍ଞା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣ